ଅସ୍କାର ଦର୍ଶକ ବନ୍ଧୁ, ନୂଆ ବୋହୁ ସିରିଏଲ୍ ସରିଲା ପରେ ନୂଆ ବୋହୁର ହିରୋ ହିରୋଇନ୍ ସାତ୍ୱିକ ଏବଂ ରାଧିକା ଏହି ଦୁଇ ଯୋଡ଼ି ବର୍ତ୍ତମାନ କ'ଣ କରୁଛନ୍ତି ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ଦର୍ଶନ୍ତୁ, ଆପଣମାନେ ତ ନୂଆ ବୋହୁ ସିରିଏଲ୍ର ରାଧିକା ଏବଂ ସାତ୍ୱିକଙ୍କୁ ନିଶ୍ଚିତ ଜାଣିଥିବେ ଓ ତାଙ୍କ ଆକ୍ଟିଂ ମଧ୍ୟ ଆଗରୁ ଦେଖି ଆସୁଥିବେ। ତେବେ ବର୍ତ୍ତମାନ ନୂଆ ବୋହୁ ସିରିଏଲ୍ଟିକୁ ବଦଳାଇ ଝିଅ ଆମର ନୂଆ ବୋହୁ ସିରିଏଲ୍ ରଖିଛନ୍ତି। ସିରିଏଲ୍ଟି 18 ବର୍ଷ ଆଗକୁ ନେଇଯାଇଛନ୍ତି। ତେବେ ବର୍ତ୍ତମାନ ରାଧିକା ଘରେ ଅଛନ୍ତି, ସେ କୌଣସି ସିରିଏଲ୍ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ନେଇନାହାନ୍ତି, କିନ୍ତୁ ଆପଣମାନେ ଖୁବ୍ ଶୀଘ୍ର ରାଧିକାକୁ ଏକ ନୂଆ ଧାରାବାହିକ ବା ନୂଆ ସିରିଏଲ୍ରେ ଦେଖିବାକୁ ପାଇବେ ଆଉ ଖୁବ୍ କମ୍ ଦିନ ମଧ୍ୟରେ। ତାପରେ ଆସିଲେ ସାତ୍ୱିକ। ତେବେ ସାତ୍ୱିକ ତ ଆପଣମାନେ ନିଶ୍ଚିତ ଜାଣିଥିବେ, ତାଙ୍କର ପ୍ରକୃତ ନାମ ହେଉଛି ଜଗଜିତ ପାଲ। ତେବେ ସାତ୍ୱିକ ତରଙ୍ଗ ଟିଭିର ଏକ ନୂଆ ସିରିଏଲ୍ରେ ନଜର ଆସୁଛନ୍ତି। ସିରିଏଲ୍ଟିର ନାମ ହେଉଛି ବନ୍ଧନ ଏ ଜନ୍ମ ଜନମର। ଆପଣମାନେ ଖୁବ୍ ଶୀଘ୍ର ଏହି ସିରିଏଲ୍ଟିକୁ ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଧିକା ଏବଂ ସାତ୍ୱିକ ଏହି ଦୁଇ ଯୋଡ଼ିକୁ ନେଇ କେତେ ମିସ୍ କରୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲି ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଅପଡ଼େଟ୍ରେ।